ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର ଗ୍ରାମରେ ଔରଧ୍ୟ ଦେବୀ ମା' କନକ ଦୁର୍ଗା ଠାକୁରାଣୀଙ୍କ ଦୁଇଦିନ ଯାତ୍ରା ମହୋତ୍ସବ ଆରମ୍ଭ ହୋଇଯାଇଛି। ଆଜି ସନ୍ଧ୍ୟା 9 ଘଣ୍ଟିକା ସମୟରେ ବିଭିନ୍ନ ପ୍ରକାର ପଟୁଆରର ବାଜାବାଦ୍ୟ ନାଚ ସହ ମାଆଙ୍କୁ ଗ୍ରାମ ପରିଭ୍ରମଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବି କ୍ରିଷ୍ଣରାଓ ସୁବୁଦ୍ଧି, ବି ପ୍ରକାଶ ରାଓ ସୁବୁଦ୍ଧି, କମିଟି ଏବଂ ଗ୍ରାମବାସୀମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଆଗେଇ ବଢ଼ାଇ ନେଇଥିଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, ଉତ୍କଳ ଖବର।